କୃଷକଙ୍କୁ କେନ୍ଦ୍ର ସରକାରଙ୍କ ଉପହାର 6ଟି ରବି ଫସଲ ବଢ଼ାଇଲେ ସର୍ବନିମ୍ନ ସହାୟକ ମୂଲ୍ୟ ସେପଟେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ପାଇଁ ପିଏଲ୍ଆଇ ସ୍କିମ୍କୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ 5 ବର୍ଷରେ ଖର୍ଚ୍ଚ ହେବ 10,683 କୋଟି ଅଧିକ ଲାଭବାନ ହେବେ ଓଡ଼ିଶା ସହିତ 8 ରାଜ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ ଉତ୍ତରପ୍ରଦେଶ ପ୍ରଭାରୀ ଦାୟିତ୍ୱରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ଦେଲେ ରାଷ୍ଟ୍ରୀୟ ବିଜେପି ସଭାପତି ଜେପି ନଡ୍ଡା ଅନୁରାଗ ସିଂ ଠାକୁର ଅର୍ଜୁନ ରାମ ମେଘୱାଲ ସହପ୍ରଭାରୀ ନିଯୁକ୍ତ ମହିଳା ସଶକ୍ତିକରଣ ଦିଗରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ ଏନ୍ଡିଏରେ ଯୋଗ ଦେଇପାରିବେ ମହିଳା ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଜାରି କରାଯିବ ଗାଇଡ୍ଲାଇନ୍ କରୋନା ମୃତ୍ୟୁ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ ଦ୍ୱିତୀୟ ଲହରେ କରୋନା ମୃତ୍ୟୁକୁ କୁହାଯାଇପାରିବନି ଚିକିତ୍ସା ଅବହେଳା ଦେଇପାରିବେନି କ୍ଷତିପୂରଣ ପ୍ରଦାନ ପାଇଁ ଆଦେଶ ଆବେଦନ ଉପରେ ଶୁଣାଣିକୁ ମନା କଲେ ସର୍ବୋଚ୍ଚ କୋର୍ଟ ଟୋକିଓ ପାରାଲମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ସମ୍ମାନ ସମାରୋହ ଦିଲ୍ଲୀରେ ଖେଳାଳିଙ୍କୁ ସମ୍ମାନିତ କଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଖେଳାଳି କହିଲେ ନିଜ ସଫଳତାର ଯାତ୍ରା